ହ୍ୟାଲୋ ଫ୍ରେଣ୍ଡସ୍, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, କରୋନା ଭାଇରସର ତାଣ୍ଡବ ଏବେ ମଧ୍ୟ ଚୀନରେ ଜାରି ରହିଛି। ଏହାର ପ୍ରଭାବରେ ଚୀନରେ ଏବେ ପର୍ଯ୍ୟନ୍ତ 40,614 ଜଣ ଲୋକ ସଂକ୍ରମିତ ହୋଇଛନ୍ତି, ଯାହା ମଧ୍ୟରୁ 6494 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ମୃତ୍ୟୁ ସଂଖ୍ୟା 908କୁ ବୃଦ୍ଧି ହୋଇଛି। ଏପଟେ କରୋନା ଭାଇରସ ବାଦୁଡ଼ି ଓ ସାପମାନଙ୍କଠୁ ଆସୁଥିବାର ସନ୍ଦେହ କରାଯାଉଥିବା ବେଳେ ଚୀନର ଏକ କୃଷି ବିଶ୍ୱବିଦ୍ୟାଳୟର କହିବା ଅନୁସାରେ ଏହା ବଜ୍ରକାପ୍ତା ବା ପାଙ୍ଗୋଲିନ୍ ମାନଙ୍କଠୁ ଆସିଛି। ସାଉଥ ଚାଇନାର କୃଷି ବିଶ୍ୱବିଦ୍ୟାଳୟର ରିସର୍ଚ୍ଚରୁ ଜଣାପଡ଼ିଛି କି କରୋନା ଭାଇରସ ଏବଂ ବଜ୍ରକାପ୍ତାଠାରେ ଥିବା ଭୂତାଣୁ ମଧ୍ୟରେ 99% ସମାନତା ରହିଛି। ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା 1000 ବନ୍ୟଜନ୍ତୁଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା କରୁଥିବା ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଚାଇନାର ଉହାନ ସହରରେ ମଧ୍ୟ ବଜ୍ରକାପ୍ତାର ମାଂସର ଚାହିଦା ବହୁତ ରହିଛି। ପ୍ରତିବର୍ଷ ଓଡ଼ିଶାରୁ ମଧ୍ୟ ବହୁ ପରିମାଣର ବଜ୍ରକାପ୍ତା ଚାଇନା, ଭିଏତନାମ ଓ ହଂକଂକୁ ଚୋରା ଚାଲାଣ ହେବାର ଘଟଣା ବହୁତ ଚର୍ଚ୍ଚାର ବିଷୟ ହୋଇଛି। ଖାଲି ଚୀନ ନୁହଁ, ଓଡ଼ିଶାର କିଛି ଜଙ୍ଗଲୀ ଜନଜାତି ସମ୍ପ୍ରଦାୟ ମଧ୍ୟ ବଜ୍ରକାପ୍ତାର ମାଂସକୁ ଖାଇବାକୁ ପସନ୍ଦ କରିଥାନ୍ତି। ସାଉଥ ଚାଇନା କୃଷି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ କହିବା ଅନୁସାରେ 1000 ଜଙ୍ଗଲୀ ଜୀବଙ୍କ ନମୁନା ମଧ୍ୟରୁ ବଜ୍ରକାପ୍ତାର ନମୁନା କରୋନା ଭାଇରସ ସହ 99% ମିଶୁଥିବାରୁ ଏହା ହିଁ କରୋନା ଭାଇରସର ବାହକ ହୋଇଥିବାର ସନ୍ଦେହ କରାଯାଉଛି। ଚାଇନାର ଗମ୍ଭୀର ସ୍ଥିତି ପରେ ଏବେ ଜାପାନରେ 156, ସିଙ୍ଗାପୁରରେ 43, ହଂକଂରେ 36, ଥାଇଲାଣ୍ଡରେ 32 ହୋଇଥିବା ବେଳେ ଇଣ୍ଡିଆରେ ତିନି ଜଣଙ୍କୁ କରୋନା ଭାଇରସ ସଂକ୍ରମିତ ହୋଇଛି। ଚୀନରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 908 ହୋଇଥିବା ବେଳେ ହଂକଂ ଏବଂ ଫିଲିପାଇନ୍ସରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଫ୍ରେଣ୍ଡସ୍, କରୋନା ଭାଇରସ ବିଷୟରେ ଲାଇଭ୍ ଅପଡେଟ୍ ଦେଖିବା ପାଇଁ ଡେସ୍କ୍ରିପସନରେ ଥିବା ଲାଇଭ୍ ଅପଡେଟ୍ ଲିଙ୍କକୁ କ୍ଲିକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching.